ଆଉ ହଉଛି ନା କଣ କାଞ୍ଜି କରିଛି ଏତେ ଗୁଡେ କଲେ ନା ଆଉ କଣ କଣ ଏଙ୍କର ଆଜି ଶ୍ରାଦ୍ଧ କିଏ ଖାଇବାକୁ ଯିବ ଆସିବ ଆଇଟମ୍ ତ ତମକୁ କହିଦେଲା ଆଉ ଖାଇବା ଯିବା ପାଇଁ ଆମ ଗେଲିମା ଆମର ସଜବାଜ ହେଇକି ଟିକେ ହାଲକା ଲିପଷ୍ଟିକ୍ ମାରିକି ବାହାରି ପଡ଼ିଛନ୍ତି ଯିବେ ଖାଇବାକୁ। କଣ କଣ ଖାଇକି ଆସିଲେ ଘରେ? ଭାତ କରିଛନ୍ତି, ଡାଲି କରିଛନ୍ତି, ମାଛ କରିଛନ୍ତି, କାଞ୍ଜି କରିଛନ୍ତି, ଆଉ ଘାଣ୍ଟ କରିଛନ୍ତି, ଆଉ ଭୁଟେଇ କରିଛନ୍ତି। ତୁ କଣ ଖାଇବୁ? ସବୁ ଖାଇବୁ ସେ ସବୁ ଖାଇବ। ଖାଇଲ ଶ୍ରାଦ୍ଧରୁ ତାଙ୍କଠୁ ତାଙ୍କ ଶ୍ରାଦ୍ଧର ଏତିକି ଜିନିଷ କରିଥିଲେ। ଶିଳା ମାଛ କଣ୍ଟା କାଟିକି ଖାଇଦେଲୁ। ଇଏ ଦି ଜଣ ଯାଉନାହାନ୍ତି ଖାଇଦେ ନାଜ ମାଡୁଛି। ଗେଲିମା ଖାଇକି ଆସିସାରିଲେଣି।